ଆଜ୍ଞା, ପ୍ରଥମତଃ ମାନ୍ୟବର ଦୁଇ ଜଣ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କ ଯେଉଁ ଆଚରଣ ବ୍ୟବହାର ଗତକାଲି ବିଧାନସଭା ରହିଲା, ମୁଁ କହିବି ସସ୍ପେନ୍ସନ୍ଟା ଯଥାର୍ଥ। ସମସ୍ତ ଜିନିଷର ଗୋଟେ ଶାଳୀନତା ଅଛି ଏବଂ ଗୃହ ଭିତରେ ଅନେକ କଥା ଉତ୍ଥାପନ କରିବାର ବିଭିନ୍ନ ସ୍କୋପ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ସେ ଆଚରଣ ବ୍ୟବହାର କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ। ଏକ, ଦ୍ୱିତୀୟତଃ ମୁଁ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ପଚାରିବା ପାଇଁ ଚାହୁଁଛନ୍ତି କି ଜଣେ ଗୃହର ବରିଷ୍ଠ ସଦସ୍ୟ, ଛଅଥର ବିଧାୟିକା ସିଏ, ଏବଂ ଗୋଟେ ନିର୍ବାଚନ ମଣ୍ଡଳୀରେ ସିଏ ଲଗାତାର ଜିତିକି ଆସୁଛନ୍ତି, ଦକ୍ଷତା ମଧ୍ୟ ଅଛି ଏବଂ ଗୃହରେ ମଧ୍ୟ ଜଣେ ସିନିୟର ମେମ୍ବର ଏବଂ ଜଣେ ଦଳିତ ବର୍ଗର ମହିଳା, ତାକୁ ଯେଉଁଭଳି ଭାବରେ ଆଚରଣ ବ୍ୟବହାର ମାନେ କରୁଛନ୍ତି, ଇଆଡ଼େ କେନ୍ଦ୍ରରେ ମହିଳା ବିଲ୍ ଆଣୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ଯେଉଁଭଳି ଆଚରଣ ବ୍ୟବହାର ହେବା କଥା ୟାଦୃଶ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ମାନସିକତା କେତେ, ଏବଂ ଯେଉଁ କଥାଗୁଡ଼ା କହୁଛନ୍ତି ଶାଳୀନତା ଭିତରେ ନ କହିକି ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ଅସଦାଚରଣ କରୁଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଇଏ ଗୋଟେ ପଲିଟିକାଲ ଡ୍ରାମା, କାହାର ଜୀବନ ପ୍ରତି ଓଡ଼ିଶାରେ, ଏଇଟା କେଉଁଠି ଜାମ୍ମୁ କାଶ୍ମୀର କି ପଞ୍ଜାବ ନୁହେଁ ଯେ ତାଙ୍କ ପ୍ରତି ତାଙ୍କ ଜୀବନ ଅସୁରକ୍ଷିତ ଅଛି। ଏଇଟା ଯାହା ସେ ଘଟଣା ଘଟାଉଛନ୍ତି, ପରବର୍ତ୍ତୀ ଅବସ୍ଥା ତାକୁ ଘଣ୍ଟା ଘୋଡ଼ାଇବା ପାଇଁ ଗୋଟେ ଆଲୋଚନାକୁ ଡାଇଭର୍ଟ କରିବା ପାଇଁ ଏସବୁ ଏଭଳିଆ ଉଦ୍ଭଟ ଚିନ୍ତାଧାରା ସବୁ ଆସୁଛି। ଯେଉଁଭଳି ଭାବରେ ତାଙ୍କର ବିଧାନସଭାର ଆଚରଣ ରହିଛି, ଗଣମାଧ୍ୟମ ତ ସମସ୍ତ କଥା ଦେଖୁଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ଦେଖୁଛନ୍ତି, ଏଇଟା ଶାଳୀନତା ବ୍ୟବହାର କୁହାଯିବ ନାହିଁ।